देखो किसी समय पूर्व जो बालीपाल पत्रपाल बालीपाल अंचल जे युवक जी 24 वर्ष युवक से आसी जो पेट बथा कारण से मेडिकल को आसते आउटडोर टिकट कर देखला कौन औषध देने से नहीं परवर्त समय मृत्यु घटेला से घर लोक मैंने देखुं बालेश्वर फकीरमोहन मेडिकल कलेज सामने अर्थात बड़ मेडिकल सामने निजी रास्ता अवरोध कर संपर्क अच्छा प्रकृत घटना कौन होता है यह विषय जाना सर कौन प्रकृत घटना सर जे देवराज माझी ता बापा हूँ गजेन्द्र माझी बयस 24 वर्ष सी बिलंगस कैर तुटापाड़ फाड़बलेश्वर ग्राम सर सी सार तार पेशादार हो सी चाष कम कै आ बेले बेले राजमिस्त्री भी करे और भल क्रिकेट से खेले तार बालेश्वर क्रिकेट नाम हो सर देवराज सी सार जिते बड़े खेलिकी सन्या घर फेरे सी कहे माँ मो पेट बथा हो शीर टाणी नौ माँ कहती बड़ मेडिकल चल जा औषध नहीं पड़िया भले ही सी सार बड़ मेडिकल दीटा सांग को लेकिन आसे आसिक सर लाइन रे टिकेट करे टिकेट कर डॉक्टर को देखा देखे सारा से औषध नहीं आसे खाए से ही मेडिकल भितर सर से खाई पाई घटना 10 मिनट भितर से सर एक्सपायर्ड हो जाए तेणु सर मोर कह कथा ये सर फकीरमोहन ये हूँ मेडिकल कॉलेज नुह सर ये हूँ फकीरमोहन मरण कॉलेज एम कौन दक्षता भित्तिक सार मान रखुना नाम को मात्र कही उत्तर ओडिशार यह हूँ बड़ मेडिकल किंतु बड़ मेडिकल किसी कम नहीं सर ये सब कुआ कुआ डॉक्टर अच्छा जो मैंने गाँग गुड़ी पैसा न था औषध कुआ मोर मुंड बता 50 टाँह बोल जाए कि मेडिकल कौन दक्षता ना सर कौन अपारक दक्षता रोगी जो मृत्यु गर्भरे आउटडोर मेडिसिन प्रशासन जो सरकार आमको दौर लोक मैंने फ्री अफ कस्ट या नहीं आप खाई आम जब से फ्री अफ कस्ट मेडिसिन जो खाई आम लोक आज मृत्यु शजार पड़ जाए आम भरोसा ए समय हस्पिटाल साधारण जनता हस्पिटाल भरोसा रहा आप कहतु किए भरोसा रे सरकार दातव्य मेडिसिन कहतु आपे कहतु ए सरकार जो दातव्य मेडिसिन दौरान यार मैं ग्यारंटी अच्छी कौन अच्छी यार ग्यारंटी क्या क्या डॉक्टर ड्यूटी थिले जे डॉक्टर से मानको जने छथि सर हमें हमर एडी प्रतिभा जणौ छु से सीडीएम आसंतु घटनास्थल को आ जो डॉक्टर घटनास्थल थिले जो डॉक्टर प्रेस्क्राइब करथिले मेडिसिन पई जे आउटडोर मेडिसिन खातु से डॉक्टर घटनास्थल को आसंतु ता हमर कोइफ दंतु सर आपण की मेडिसिन देथिले याकु कोन हेतला कोइफ जानला पड़े हमें रास्ता अवरोध हटाइबु सर बिना कोनसी कोइफ न देला पजा हमें रास्ता अवरोध करथिले जो भली भाबे जो बालेश्वर जो मेडिकल कॉलेज फकीरमोहन मेडिकल अर्थात बड़ मेडिकल ले जो भली भाबे जो दबरा जो पिलाड़ी कहते जे कि जे भल क्रिकेट खेले सहित घर परिवार मध्य से जो भाव राजमिस्त्री कम और चाषवास कम कर चलता हठात पेट जो बथा होता से आज मेडिकल को आसी समय जो ड्यूटी थी डॉक्टर मेडिसिन देते परवर्त समय से देखुं जो भाई भाव से मेडिसिन खाला किसी समय पर मृत्यु घटेला जहाँ को लेकिन पर लोक और स्थानीय लोक मैंने देखुं निया जा रास्ता को धरिकी से रास्ता अवरोध मध्य करसत आम यदि कह भाव से रास्ता अवरोध कर शब को रखी आप जगह शब को रखिकी से अवरोध करते कि दाबी शुणा जा नत पर्यटन रास्ता अवरोध हटे ना से सीडीएम को आसिक देख सर प्रकृत घटना कौन है कौ भाई भाव पिला जीवन गला कौन सर आम से कह जाना चाहूँ सीडीएम को सर और प्रेजेन्ट डॉक्टर सर पा कौन रोग होता आई मेडिसिन आपड़ा जहाँ फिर कि 5 मिनट डिफरेन्स पिलार मृत्यु पड़ा आम से कैफ जाना चाहूँ बिना कैफत आम सर रास्ता अवरोध हटेबू ना आम कैफ दरकार सर जदि सीडीएम बालेश्वर ड्यूटी अच्छा डॉक्टर आप जाशुन तो रखा कथा जे डॉक्टर जानी थे सी डॉक्टर ही किसी जानना मेडिकल सर्विस कर जानना आपड़ी गोटे पिला को कह जाए 5 मिनट अंतर में आपड़ा तीन टाइम मेडिसिन खाईदे कौटा एसीड कौटा पेन क्लीयर कौटा तो कैल्सीयम बुझे कह कौ कारण कि मृत्यु कहना कि मेडिसिन खाला 5 मिनट पर पिला टली आम कौन भाव पिला सुस्थ सबल घर आईला औषध खाइल 5 मिनट पर टली पड़ा आप कौन भाई आप भाई कौन भाव निश्चित भाव देखते जो भाई से अभियोग करते कि पिला जेहतु सुस्थ था और पेट बथा करुला परवर्त समय मेडिसिन खाला मृत्यु होती जहाँ को नहीं से असंतोष प्रकाश करते रास्ता उपर शब रखी से प्रतिवाद करे कि बालेश्वर मेडिकल जो हस्पिटाल कर्तृपक्ष अच्छा से आसतु एवं ड्यूटी थिबा जे ड्यूटी थिबा डॉक्टर मध्य से कि प्रकृत कौ कारण देखिए पिला मृत्यु होती यह सबुठ बड़ प्रश्न कितना
ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେବ ଏହାର ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କି ପ୍ରକୃତରେ କ'ଣ କାରଣ ଥିଲା ଏବଂ କ'ଣ ଯାଇକି ମରିଛି। ଆଚ୍ଛା ଆପଣ ଯେତେବେଳେ ଆସିଲେ ସେତେବେଳେ କ'ଣ ଘଟଣା ଥିଲା? ମୁଁ ସାର୍ କ'ଣ କହିପାରିବିନି, ଏବେ ସାର୍ ମୋ ହାତ କ'ଣ ଝିଣି ଝିଣି ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି ସାର୍। ନିଶ୍ଚିତ ଭାବେ ଦେଖୁଛନ୍ତି ତାଙ୍କର ଲୋକ ଯେଉଁମାନେ ଅଛନ୍ତି। ଆଚ୍ଛା ଭାଇ ପ୍ରକୃତରେ ଯେତେବେଳେ ଦେଖିଲେ ଆପଣ ଆସିଲେ କେମିତି କ'ଣ ଖବର ପାଇଲେ, କ'ଣ ହେଇଛି? ମୋ ଭାଇ ଫୋନ୍ କଲା ମୋତେ, କହିଲା ଭାଇ ବୁର୍ଲାର କିସ ହେଇଛି? ଆଉ ଶୁଭରାଜ କିଛି କହିପାରୁନୁ, ଖାଲି କାନ୍ଦୁଛୁ, ତୁ ଜାଣିଏ ମେଡ଼ିକାଲ। ମୁଁ ତୁରନ୍ତ ମୁଁ ଦୋକାନ ମୋର ଖୋଲା ଅଛି ନୂଆବଜାର ଦୋକାନ, ମୁଁ ତୁରନ୍ତ ଦୋକାନ ଖୋଲିକି ବନ୍ଦ କରିନି, ସିଧା ଗାଡ଼ି ନେଇକି ଆସି ଆସି ଦେଖିଲା ସେ ଷ୍ଟାଚର ପଡ଼ିଛି। ମୁଁ ସେ ମୋ ଗାଁର ଭାଇମାନେ ସବୁ ଆସିଥିଲେ, ତା ସାଙ୍ଗ ସାଥି ପଚାରିନି କିସ ହେଲା, ଡକ୍ଟର ଦେଖୁନ ଏଠି କାହିଁକି ରଖିଛ ତାକୁ, ହେଲା ଆଉ କିଛି କହିନି, କାନ୍ଦୁଛନ୍ତି ବୋ ଭାଇ। କ'ଣ କହୁଛି ଡକ୍ଟର? ତାଙ୍କୁ କହିଛନ୍ତି ଯେ ଆଉ ନାହାନ୍ତି, ସେ ବୋ ଭାଇ କାନ୍ଦୁ। ମୁଁ ଜାଣିଗଲି ଆପଣ ପଚାରିଥିଲେ କ'ଣ ଘଟଣା ହେଇଥିଲା, କାହିଁକି ପିଲା ଏମିତି ଘଟଣା ହେଲା, ସେ ସବୁ ମୋତେ ମୁଁ ଯାହା ଆପଣଙ୍କୁ କହିଲି ଏଇ କଥା। ସେ ଆସିଥିଲେ ଓପିଡ଼ିରୁ ଔଷଧ ନେଲା, ଔଷଧ ଖାଇ ପାଞ୍ଚ ମିନିଟ୍ ପରେ ସେଇ ମେଡ଼ିକାଲ ଭିତରେ ଟଳି ପଡ଼ିଲା। ଦେଖୁଥିଲେ ଯେଉଁଭଳି ଭାବେ ସେମାନେ କହୁଛନ୍ତି ଯେ କି ପ୍ରଥମେ ଯେତେବେଳେ ତାଙ୍କର ପେଟ ବଥା ହେଇଥିଲା ସେ ତାପରେ ମେଡ଼ିକାଲ ଆସିଥିଲେ, ଯେଉଁ ମେଡ଼ିକାଲ ଡକ୍ଟର ଅଛନ୍ତି ବା ଡ୍ୟୁଟିରେ ଯିଏ ଅଛନ୍ତି ସେମାନଙ୍କର ଅବହେଳାର ଗୋଟେ ପ୍ରକାର ଅଭିଯୋଗ ସେମାନେ ମଧ୍ୟ କରୁଛନ୍ତି, ଯାହାକୁ ନେଇକି ତାଙ୍କ ଭାଇର ମଧ୍ୟ ମୃତ୍ୟୁ ହୋଇଛି ବୋଲି ସେମାନେ କହୁଛନ୍ତି। ଏବଂ ତା ସହ ସେମାନେ ଏଭଳି ଅଭିଯୋଗ ମଧ୍ୟ କରୁଛନ୍ତି ଯେହେତୁ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ଯିଏ ଅଛି ସେ ଏଠି ଲୋକଙ୍କ ଚିକିତ୍ସା ସୁବିଧା ଗୋଟେ ପ୍ରକାର ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା, ଯାଇକି ବହୁ ସମୟରେ ଯେଉଁମାନେ ଲୋକ ଆସୁଛନ୍ତି ସେମାନଙ୍କୁ ଚିକିତ୍ସାରେ ମଧ୍ୟ ଅବହେଳା କରୁଛି, ଏ ଅଭିଯୋଗ ମଧ୍ୟରେ ଥିଲା ପୂର୍ବରୁ ମଧ୍ୟ ରହିଥିଲା। କିନ୍ତୁ ଆଜି ଯେତେବେଳେ ଦେବରାଜଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଶବକୁ ରଖି ମୁଖ୍ୟ ରାସ୍ତାର ମେଡ଼ିକାଲ ସାମ୍ନାରେ ସେମାନେ ଏହାକୁ ବିରୋଧ କରିଛନ୍ତି ଏବଂ ସେମାନେ ସିଧା ସିଧା କହୁଛନ୍ତି ଯେତେ ପର୍ଯ୍ୟନ୍ତ CDM ହୁଅନ୍ତୁ ବା ମେଡ଼ିକାଲ କର୍ତ୍ତୃପକ୍ଷ କେସ୍ ଯଦି ତାଙ୍କୁ ଇଏ ନ କରିଥିବେ ତ ସେତେ ପର୍ଯ୍ୟନ୍ତ ସବୁକୁ ଏଠାରେ ହଟାଯିବ ନାହିଁ। ଏବଂ ତା'ପରେ ଯଦି ମେଡ଼ିକାଲ କର୍ତ୍ତୃପକ୍ଷ ଯିଏ ଅଛନ୍ତି ବା CDM ନିଜେ ଆସି ଏ ଘଟଣାର କୌଣସି ପ୍ରକାର କୈଫତ ନ ଦିଅନ୍ତି, କ'ଣ ପାଇଁ ତାଙ୍କ ଯେଉଁ ଭାଇଙ୍କର ଅଛି ମୃତ୍ୟୁ ହୋଇଛି ତ ଏ ବିଷୟ ଯେତେ ପର୍ଯ୍ୟନ୍ତ ନ ବୁଝାଯିବ ସେତେ ପର୍ଯ୍ୟନ୍ତ ସେ ଏ ରାସ୍ତା ଅବରୋଧ ଯେଉଁ କରିଛନ୍ତି ସବୁରକ୍ଷିତ ଘଟେଇବେ ନାହିଁ। ଏହା ସବୁଠୁ ବଡ଼ କଥା ଯେ କି ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜରେ ଯେଉଁମାନେ ଆସୁଛନ୍ତି ବାହାରକୁ ଚିକିତ୍ସା ପାଇଁ ସେମାନେ ବିଭିନ୍ନ ସମୟରେ ଚିକିତ୍ସା ଅବହେଳାର ମଧ୍ୟ ଶିକାର ହେବାର ଅଭିଯୋଗ ମଧ୍ୟ ଆସୁଛି। ତ ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ବର୍ତ୍ତମାନ ଦେଖୁଛନ୍ତି ଲୋକମାନେ ଯେଉଁଭଳି ଭାବେ ଦେଖୁଛନ୍ତି ଏଠି ରାସ୍ତାକୁ ଅବରୋଧ କରିଛନ୍ତି, ତା ସହ ବାଲେଶ୍ୱର ଯେଉଁ ମେଡ଼ିକାଲ କଲେଜ ଆଗରେ ମଧ୍ୟ ତ ହେଇଛି। ତ ଏହି ଯେଉଁ ଦୁର୍ଘଟଣା ବା ଉତ୍ତେଜନାକୁ ରୋକିବା ପାଇଁ ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ଏଠାରେ ମୁତୟନ କରାଯାଇଛି, ତା ସହ ଲୋକମାନେ ଯେଉଁମାନେ ଆସିଛନ୍ତି ତାଙ୍କର ଆମେ ଟିକେ ଆହୁରି ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଶବ ରଖିଛି ଯେଉଁ ମୃତ୍ୟୁ ହୋଇଛି ଯେଉଁ ପିଲାଟି ଦେବରାଜଙ୍କର ସବୁକୁ ରଖି ପ୍ରତିବାଦ କରୁଛନ୍ତି, ପ୍ରକୃତରେ ସେ ଯେଉଁ ଅବହେଳା କଥା କହୁଛନ୍ତି ବା ଭୁଲ ମେଡ଼ିସିନ ଯୋଗୁଁ ତାଙ୍କ ପିଲାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ କେତେ ଦୂର ହେଇଯାଇଛି? ହଁ ଏ ତ ଅଭିଯୋଗ ତ ଆସୁଛି ଯେଉଁ ପରିବାରରେ ଏଭଳି ଘଟଣା ଘଟିଛି, ବାସ୍ତବିକ ବଡ଼ ଦୁଃଖଦ ଘଟଣା, ଅଳ୍ପ ବୟସରେ ପିଲାଟା ଚାଲିଯାଇଛି, ତ ଏହା ଉପରେ ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି ଘଟଣା, ତଦନ୍ତ କଲେ ଜଣାପଡ଼ିବ ଡକ୍ଟରଙ୍କର ଭୁଲ ଅଛି ଫାର୍ମାସିଷ୍ଟଙ୍କ ଭୁଲ ଅଛି, ସେ ବିଷୟରେ ତଦନ୍ତ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ ନିଶ୍ଚିତ କେଉଁଠି ଗୋଟେ ଭୁଲ ରହିଛି, ନହେଲେ ଏତେ ଅଳ୍ପ ବୟସରେ ପିଲାର ଏଭଳି ଗୋଟେ ଅସ୍ୱାଭାବିକ ମୃତ୍ୟୁ କେମିତି ହେବ, ବାସ୍ତବିକ ଆ ଉପରେ ଗୋଟେ ତଦନ୍ତ ହେବା ନିହାତି ଜରୁରୀ ଲାଗୁଛି। ଯେଉଁ ଯେଉଁ କଥା କହୁଛନ୍ତି କି ଯେ ଡକ୍ଟରଙ୍କର ଯେଉଁ ଭୁଲ ମେଡ଼ିସିନ ବା ଭୁଲ ଇଞ୍ଜେକ୍ସନ ଫଳରେ ପିଲାଟିର ମୃତ୍ୟୁ ହେଉଛି, ସେ ପ୍ରେସ୍କ୍ରିପ୍ସନ୍ ତ ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ, ତ ସେ ବିଷୟରେ ଯେଉଁ ତଦନ୍ତ ଟିମ୍ ହେବ ସେଇମାନେ ହିଁ କହିବେ। ଯେଉଁଭଳି ଭାବେ ପ୍ରତିକ୍ରିୟା ଆମେ ନେଉଥିଲେ ବା ଲୋକମାନଙ୍କୁ ପ୍ରତିକ୍ରିୟା ନେଉଥିଲେ ଯେ କି ଯେଉଁ ଘଟଣା ଘଟିଛି ଏହା ଉପରେ ଯଦି ତଦନ୍ତ କରାଯିବ ଏବଂ ତଦନ୍ତରେ ଯାହା ନିଷ୍କର୍ଷ ବାହାରିବ ତ ତାପରେ ଯାଇକି ପ୍ରକୃତରେ ଜଣାପଡ଼ିବ, ଯେ କି ଏଠାରେ ନିତ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଆସିକି ଏଠାରେ ପହଞ୍ଚିଲେଣି, ସ୍ଥାନୀୟ ବିଧାୟକ ମଧ୍ୟ ଆସିକି ପହଞ୍ଚିଲେଣି ଘଟଣାକୁ, ତ ସେଥିପାଇଁ ତାଙ୍କର ସାର୍ ଆମେ ଦେଖୁଛୁ ପହଞ୍ଚିଲେ ଯେଉଁଭଳି ଘଟଣା ଦେଖୁଛନ୍ତି ହଠାତ୍ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କି ଚିକିତ୍ସାର ଅବହେଳାର ତାଙ୍କ ଛୁଆଙ୍କର ମୃତ୍ୟୁ ହୋଇଛି କେମିତି ଦେଖୁଛନ୍ତି? ଦେଖନ୍ତୁ ବର୍ତ୍ତମାନ ମୁଁ ଏଠି ପହଞ୍ଚିଲି, କ'ଣ ହେଇଛି ସେ ବିଷୟରେ ମୁଁ କିଛି ଜାଣିନାହିଁ, ବର୍ତ୍ତମାନ ତଥ୍ୟ ସଂଗ୍ରହ କରିଲା ପରେ ମୁଁ ଆପଣଙ୍କୁ କିଛି ମତାମତ ଦେଇପାରିବି। ପୂର୍ବରୁ ମଧ୍ୟ ବହୁତ ବାର ଅଭିଯୋଗ ଆସିଛି ମେଡ଼ିକାଲରେ ଯେଉଁ ଅବ୍ୟବସ୍ଥା କଥା କହୁଛି ବାଲେଶ୍ୱର ଫକୀରମୋହନ ମେଡ଼ିକାଲକୁ ଯେଉଁମାନେ ଆସୁଛନ୍ତି ସେମାନେ ଏଭଳି ଅବହେଳାର ଶିକାର। ଦେଖନ୍ତୁ ବର୍ତ୍ତମାନ ଉପଯୁକ୍ତ ସମୟ ନୁହେଁ ସେସବୁ ଡିସ୍କସନ କରିବା, ବର୍ତ୍ତମାନ ଗୋଟେ ପରିବାର ଏଠି ଅଛନ୍ତି, ଦୁଃଖରେ ଅଛନ୍ତି, ଆମେ ସେଟା ସମାଧାନ ଦିଗରେ ଆସୁଛୁ, ବର୍ତ୍ତମାନ କାହାରି ଉପରେ ଆକ୍ଷେପ କିଛି ଆମେ ଲଗାଇବା ପାଇଁ ଆସୁନୁ, ସମାଧାନ କରିବା ପାଇଁ ଆମେ ଆସୁଛୁ।
ଦେଖୁଥିଲେ ଯେଉଁଭଳି ଆମେ ପ୍ରତିକ୍ରିୟା ଦେଖୁଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଏଠାରେ ଆସିକି ପହଞ୍ଚନ୍ତି, ତାଙ୍କ ସହିତ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ଏବଂ ତାଙ୍କର ସମସ୍ତ ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କ ଆତ୍ମୀୟମାନେ ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି ଯେ ପ୍ରକୃତରେ ଏ ଘଟଣା ଯାହା ହେଇଛି ତ ଏଥିରେ କ'ଣ କାହାର ତ୍ରୁଟି ରହିଛି ତାହାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଏଭଳି ଭାବେ ଯଦି ଦେଖିବା ବର୍ତ୍ତମାନ ମେଡ଼ିକାଲ ପରିସରରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଉତ୍ତେଜନକୁ ନିୟନ୍ତ୍ରଣ କରିବା ପୋଲିସ ମଧ୍ୟ ମୁତୟନ କରାଯାଇଛି। ତାହା ସହିତ ତାଙ୍କ ପରିବାର ଲୋକଙ୍କର ସେ ଗୋଟେ କଥା ଯେ କି ତାଙ୍କ ଛୁଆଙ୍କର ଯେଉଁ ଅବହେଳା ହୋଇଛି, ନିଶ୍ଚିତ ଭାବେ ଚିକିତ୍ସାର ଅବହେଳା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଯାହା ଲୋକମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ସେମାନେ କହୁଥିଲେ ପ୍ରକୃତରେ ଏ ଘଟଣା କ'ଣ ରହିଛି ଏବଂ ତଦନ୍ତ ହେଲା ପରେ ପ୍ରକୃତରେ କ'ଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ମଧ୍ୟ ଅଭିଯୋଗ ହୋଇଛି। ଇଏ ହେଉଛି ସେଇ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ଯେଉଁଠାରେ କି ଆପଣ ଦେଖୁଥିବେ ତାଙ୍କର ଯେଉଁ ପରିବାର ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସବୁ ଏକତ୍ରିତ ହୋଇଛନ୍ତି। ଏ ନେଇ ଆଲୋଚନା ମଧ୍ୟ ଚାଲିଛି ଯେ କି ପ୍ରକୃତରେ ସେ ଯେଉଁ ଦେବରାଜଙ୍କର ମୃତ୍ୟୁ ହୋଇଛି, କେଉଁ କାରଣ ଦେଇକି ତାଙ୍କର ମୃତ୍ୟୁ ହୋଇଛି ସେ କଥା ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଆଲୋଚନା ଚାଲିଛି, ଏବଂ ସମସ୍ତେ ଗୋଟେ ପ୍ରକାର ଯେଉଁ ଉତ୍ତେଜନା ରହିଛି ସେ ଉତ୍ତେଜନାକୁ କେମିତି କମେଇବା ପାଇଁ ତ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଲୋକମାନଙ୍କର ମଧ୍ୟ ଅସନ୍ତୋଷ ରହିଛି ଯେ କି ବାରମ୍ବାର ଏହା ପୂର୍ବରୁ ମଧ୍ୟ ବାଲେଶ୍ୱର ମେଡ଼ିକାଲ କଲେଜ ନାଁରେ ଅଭିଯୋଗ ହୋଇ ଆସୁଥିଲା ଯେ କି ଏଠିକାର ଯେଉଁ ଡକ୍ଟରମାନେ ରହୁଛନ୍ତି ଲୋକମାନଙ୍କୁ ଠିକ୍ସେ ଚିକିତ୍ସା କରୁନାହାନ୍ତି, କେତେବେଳେ ଡକ୍ଟର ମାନେ ଅଭିଜ୍ଞ ସମ୍ପନ୍ନ ଡକ୍ଟର ମଧ୍ୟ ନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ଏଭଳି ଘଟଣା ମଧ୍ୟ ଘଟୁଛି। ତ ଆପଣ ଦେଖୁଛନ୍ତି ଇଏ ହେଉଛି ସେ ବାଲେଶ୍ୱର ମେଡ଼ିକାଲ କଲେଜର ଆଗ ରାସ୍ତା ଯେଉଁଠାରେ କି ଲୋକମାନେ ଏକୁ ବିରୋଧ କରୁଛନ୍ତି, ଏବଂ ସେମାନେ ବିରୋଧ କରି ଟାୟାର ଜାଳି ବାଉଁଶ ପୋତି ସେମାନେ ରାସ୍ତାକୁ ଅବରୋଧ କରୁଛନ୍ତି, ଏବଂ ଏ ଉତ୍ତେଜନାକୁ କମାଇବା ପାଇଁ ଆପଣ ଦେଖୁଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାହିଁକିନା ଯେହେତୁ ଯେ ଦେବରାଜ ଯିଏକି 22 ରୁ 24 ବର୍ଷର ପିଲା, ଯିଏକି ତାଙ୍କର ଏଭଳି ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଛି, ତ ଏହାକୁ ନେଇ କେଉଁଠି ନା କେଉଁଠି ଅସନ୍ତୋଷ ଲୋକମାନଙ୍କ ମଧ୍ୟରେ ରହିଛି, ଏବଂ ଏ ଉତ୍ତେଜନାକୁ ଗୋଟେ ପ୍ରକାର ସେଠାରେ ପହଞ୍ଚିଲାଣି କି ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି ଇଏ ଉତ୍ତେଜନାମୂଳକ ପରିସ୍ଥିତି, ଏବଂ ସ୍ଥାନୀୟ ବିଧାୟକ ଆସି ପହଞ୍ଚିଛନ୍ତି ଯାହା ଟିକେ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଲାଣି କି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ? ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଦେଖୁଛୁ ଇଏ ହେଉଛି ସେଇ ଚିତ୍ର, ଦେଖନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୋଲିସ ଫୋର୍ସ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେହେତୁ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଦେବରାଜଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଛନ୍ତି ଯେ ଘଟଣା କ'ଣ ହେଇଛି, କାହାର ଅବହେଳା ବା କାହାର ତ୍ରୁଟି ଯୋଗୁଁ ଏ ଦେବରାଜଙ୍କର ମୃତ୍ୟୁ ଘଟିଛି, ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଉଛି, ଏବଂ ପୋଲିସ ପ୍ରଶାସନ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। ଟାଉନ ଥାନା ଆଇଏସି ଆସି ପହଞ୍ଚନ୍ତି, ସହଦେବଖଣ୍ଡା ଆଇଏସି ମଧ୍ୟ ଆସି ପହଞ୍ଚନ୍ତି, ଏବଂ ତାଙ୍କ ପରିବାର ଲୋକଙ୍କ ସହ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଯେମିତି ଆମେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେହେତୁ ବର୍ତ୍ତମାନ ପରିସ୍ଥିତି ସେଭଳିଆ ନିଏ କି କାହା ଉପରେ ଆକ୍ଷେପ କରିବା ମଧ୍ୟ ଠିକ୍ ହେବ ନାହିଁ, ଯେହେତୁ ଘଟଣା କ'ଣ ହେଇଛି ସେ ବିଷୟରେ ସମସ୍ତ ତଥ୍ୟ ବୁଝୁଛନ୍ତି, ଏବଂ ଏହା ଏକ ଉଚ୍ଚ ନିହାତି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଏକଜୁଟ ହୋଇଛନ୍ତି, ଚିକିତ୍ସାରେ ଅବହେଳା ଇଏ ଅଭିଯୋଗ ସାମ୍ନାକୁ ଆସିଛି, ଯାହାପରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ବାଲେଶ୍ୱର ମେଡ଼ିକାଲ ପରିସରର ଉତ୍ତେଜନା ଦେଖିବା ପାଇଁ ମିଳିଛି। ପୋଲିସ ପ୍ରଶାସନ ଆସି ପହଞ୍ଚିଛି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରିଛି, ଏବଂ ପରିବାର ଲୋକ ମଧ୍ୟ ଅନେକ ଅଭିଯୋଗ ଆଣିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିଲାଣି କି ଇଏ ଯେଉଁ ଅବହେଳାର କଥା ସାମ୍ନାକୁ ଆସୁଛି ସେମାନେ ସ୍ୱୀକାର କରୁଛନ୍ତି ନା ସ୍ୱୀକାର କରିବା ପାଇଁ ନାରାଜ? ତେବେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳୁଛି କି? ଓକେ, ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବାଲେଶ୍ୱର ମେଡ଼ିକାଲରେ ଉତ୍ତେଜନା, ଏବଂ ବାଲେଶ୍ୱର ମେଡ଼ିକାଲରେ ଉତ୍ତେଜନା ଆପଣ ଦେଖିବାକୁ ପାଇଛନ୍ତି କିଭଳି ଭାବରେ ଯୁବକଙ୍କ ମୃତ୍ୟୁକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଛି। ଉପସ୍ଥାପନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।